ମା ଓ ଭଉଣୀମାନେ, ଆଜି ଆମେ ଶରୀରର ରକ୍ତହୀନତାର କାରଣ, ନିରାକରଣ ଓ ତା'ର ଲକ୍ଷଣ ସମ୍ପର୍କରେ ଜାଣିବା। ଆମେ ସାଧାରଣତଃ ଆମର ହଠାତ୍ ଯଦି ମୁଣ୍ଡ ବୁଲେଇବ, ଦେହ ଦୁର୍ବଳ ଲାଗିବ କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବ, ଆମେ ତାହାକୁ ଅଣଦେଖା କରିଥାଉ। ଏହା କିନ୍ତୁ ଆମର ରକ୍ତହୀନତାର ଏକ ଲକ୍ଷଣ ହୋଇପାରେ। ଗାଁରେ ସାଧାରଣତଃ ମହିଳାମାନେ ସକାଳୁ ଉଠନ୍ତି, ଦିନ ସାରା କାମ କରନ୍ତି, ରାତିରେ କାମ କରନ୍ତି, ଘରେ କାମ କରନ୍ତି, ବାହାରେ କାମ କରନ୍ତି, ପିଲାମାନଙ୍କର କାମ କରନ୍ତି। ଏହି ସମୟରେ ତାଙ୍କୁ ଯେତେବେଳେ ମୁଣ୍ଡ ବୁଲାଏ କିମ୍ବା ଦେହ ଦୁର୍ବଳ ଲାଗେ, ସେ ଏହାକୁ ଅଣଦେଖା କରନ୍ତି, ଭାବନ୍ତି କାର୍ଯ୍ୟ ବ୍ୟସ୍ତତା ହେତୁ ଆମର ଏପରି ହେଉଛି। କିନ୍ତୁ ଏହା ପରବର୍ତ୍ତୀ ସମୟରେ ରକ୍ତହୀନତାର କାରଣ ବୋଲି ଜଣା ପଡ଼ିଥାଏ। ତେଣୁ ଆମର ରକ୍ତହୀନତାର କେଉଁ କେଉଁ ସଙ୍କେତ ଅଛି, ଆମେ ଏହା ଜାଣିବା। ବାରମ୍ବାର ମୁଣ୍ଡ ବୁଲେଇବା, ସକାଳୁ ଉଠିଲେ କ୍ଳାନ୍ତି ଲାଗିବା, ଦେହ ଦୁର୍ବଳ ଲାଗିବା, ସିଡ଼ି ପାହାଚ 10-15ଟା ପାହାଚ ଚଢ଼ିଗଲା ପରେ ଧଇଁ ସଇଁ ଲାଗିବା, ତାପରେ ଆଖି ତଳ ଏଗୁଡ଼ାକ ସବୁ ସୋତା ଦେଖାଯିବ, ହାତ ପାପୁଲି ଏଗୁଡ଼ା ସୋତା ଦେଖାଯିବ, ମୁଣ୍ଡରୁ ଚୁଟି ଝଡ଼ିଯିବା, ନଖ ଗୁଡ଼ାକ ଭାଙ୍ଗିଯିବା, ଭୋକ ନହେବା, ଖାଇବାକୁ ଇଚ୍ଛା ହେବ ନାହିଁ। ଆଉ ଛୋଟ ଛୋଟ ପିଲାମାନେ ସେମାନେ ଆମର ମାଟି ଖାଇବାକୁ ଭଲ ପାଇବେ, ଚଖଡ଼ି ଖାଇବାକୁ ଭଲ ପାଇବେ, ଚୂନ ଖାଇବାକୁ ଭଲ ପାଇବେ। ଏସବୁ ଆମର ମାନେ ଗୋଟେ ଗୋଟେ ରକ୍ତହୀନତାର ସଂକେତ। ସଂକେତ ଦେଖାଦେଲେ ଆମେ ଏହାକୁ ଅବହେଳା କରିବା ନାହିଁ, ଅଣଦେଖା କରିବା ନାହିଁ। ଆମେ ଯଦି ଅବହେଳା କରିବା, ଆମେ ନିଜେ ଦୁର୍ବଳ ରହିଲେ, ଆମେ ନିଜେ ଅସୁସ୍ଥ ରହିଲେ, ଆମ ପରିବାର ମଧ୍ୟ ମାନେ ଅସୁସ୍ଥ ବା ଦୁର୍ବଳ ହୋଇଯିବ। ସାଧାରଣତଃ ଏହା ଆମର ଗର୍ଭବତୀ ମା ମାନଙ୍କ କ୍ଷେତ୍ରରେ ବହୁତ ପ୍ରଭାବ ପକାଇଥାଏ, କାରଣ ଗର୍ଭବତୀ ମା ତା ସହିତ ତା ପେଟରେ ବଢ଼ୁଥିବା ଶିଶୁ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। କିଶୋରୀ ବାଳିକାମାନେ ମଧ୍ୟ ସେମାନଙ୍କ ଖାଦ୍ୟ ଠିକ୍ ଭାବରେ ଖାଉନଥିବା କାରଣରୁ ସେମାନେ ରକ୍ତହୀନତାର ଶିକାର ହୁଅନ୍ତି। ସେଥିପାଇଁ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ କିଶୋରୀ ବାଳିକାମାନଙ୍କୁ ପ୍ରତି ଶନିବାର ତାଙ୍କର ବୈଠକ କରାଯାଏ, ଅଦ୍ବିକା ବୈଠକ କରାଯାଏ। ସେଠାରେ ସେମାନଙ୍କୁ ଆଇରନ୍ ବଟିକା ଖାଇବାକୁ ଦିଆଯାଏ। ଆମେ ଆମ ତାଙ୍କ ନିଜେ ଆମ ଆଖି ସାମ୍ନାରେ ତାଙ୍କୁ ଖାଇବାକୁ ଦେଉ। ଆଉ ଗର୍ଭବତୀ ମହିଳାମାନେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ଆସନ୍ତି। ମମତା ଦିବସରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ ଆଉ ସେମାନଙ୍କର ହିମୋଗ୍ଲୋବିନ୍ ମପାଯାଏ ଆଉ ତାଙ୍କୁ ଆଇରନ୍ ଟ୍ୟାବଲେଟ୍ ଖାଇବାକୁ ଦିଆଯାଏ। କିନ୍ତୁ ସାଧାରଣତଃ ଯେଉଁ ମହିଳାମାନେ ଗାଁରେ ରହିଗଲେ, ସେମାନେ ତ ଏଇ ସୁବିଧାରୁ ବଞ୍ଚିତ ରହିଲେ। ସେମାନେ ଭାବୁଛନ୍ତି ଆମେ ମାନେ ସାଧାରଣ କାମ ଭିତରେ ଆମକୁ ଦୁର୍ବଳ ଲାଗୁଛି, କିନ୍ତୁ ସେ ତାଙ୍କର ହିମୋଗ୍ଲୋବିନ୍ଟାକୁ ମାପୁ ନାହାନ୍ତି। ତେଣୁ ସେମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଅଙ୍ଗନବାଡ଼ି କେନ୍ଦ୍ରକୁ ଆସନ୍ତୁ, ସେମାନେ ହିମୋଗ୍ଲୋବିନ୍ ମାପନ୍ତୁ। ମାଗଣାରେ ତ ସେଇଟା ମପା ଯାଉଛି। ତାଫଳରେ ତାଙ୍କୁ ଯଦି ତାଙ୍କର ହିମୋଗ୍ଲୋବିନ୍ କମ୍ ଥିବ, ଆଇରନ୍ ବଟିକା ମଧ୍ୟ ଦିଆଯିବ। ସେମାନେ ଆଇରନ୍ ବଟିକା ନିଜେ ଖାଇବେ। ତେଣୁ ଆମେ କେବେ ନିଜକୁ କେବେ ଅଣଦେଖା କରିବା ନାହିଁ। ଆମେ ନିଜେ ସୁସ୍ଥ ରହିଲେ, ଆମ ଶରୀର ସୁସ୍ଥ ରହିଲେ ଆମର ପରିବାର ସୁସ୍ଥ ରହିବ। ଏଇ କେବଳ ଆଇରନ୍ ବଟିକା ଖାଇଲେ ଯେ ଆଇରନ୍ର ଅଭାବ ଦୂର ହେବ, ସେ କଥା ନୁହେଁ। ଆମର ସାଧାରଣତଃ ଆମ ଘରେ ଯେଉଁ ଖାଦ୍ୟ ମିଳୁଛି, ଆମ ଗାଁରେ ଯେଉଁ ଖାଦ୍ୟ ମିଳୁଛି, ସାଧାରଣ ଶାଗ, ଗାଁରେ ସବୁ ସମୟରେ ଶାଗ ମିଳେ, ଭରପୁର ଶାଗ ମିଳେ। ପାଳଙ୍ଗ ଶାଗ, ସଜନା ଶାଗ, ସବୁ ଖଡ଼ା ଶାଗ, କଖାରୁ ଶାଗ ଠାରୁ ଆରମ୍ଭ କରି ସବୁ ପ୍ରକାର ଶାଗ ମିଳେ। ସେ ଶାଗ, ମୁଗ, କଳା ବୁଟ, ଖଜୁରୀ କୋଳି, ଆମର ଅଣ୍ଡା, ଆମର ଗୁଡ଼, ସବୁ ଖାଇପାରିବେ। ଏହା ସହିତ ଆମେ ଯଦି ଆମର ଭିଟାମିନ୍ ସି ଯୁକ୍ତ ଖାଦ୍ୟ, ଅଁଳା ହଉ, ଆମର କାଗଜି ଲେମ୍ବୁ ହଉ, ଏସବୁ ଯଦି ଖାଇବ, ଏହା ମଧ୍ୟ ଅକ୍ସିଜେନ୍ ମାନେ ଆମର ଯେଉଁ ଆଇରନ୍କୁ ଠିକ୍ ଭାବରେ କାମରେ ଲଗେଇ ପାରିବ। ତେଣୁ ଏଇ ଖାଦ୍ୟ ଯଦି ଆମେ ସବୁବେଳେ ଖାଇବା, ତେଣୁ ଆମର ଦେହ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଆମର ଆଇରନ୍ର ଅଭାବ ହେବ ନାହିଁ। ଏହି ଦରକାରୀ ସୂଚନାଟି ଆପଣ ସମସ୍ତ ମହିଳାମାନଙ୍କୁ, ସମସ୍ତ ଝିଅମାନଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଏହିପରି ସ୍ୱାସ୍ଥ୍ୟଭିତ୍ତିକ ଆଗାମୀ ଭିଡ଼ିଓ ପାଇବା ପାଇଁ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗାମୀ କେଉଁ ସ୍ୱାସ୍ଥ୍ୟଭିତ୍ତିକ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ସ୍ୱାସ୍ଥ୍ୟଭିତ୍ତିକ ବାର୍ତ୍ତା ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଖୁସି ହେବୁ। ଧନ୍ୟବାଦ।